ଆଗାମୀ ଇଂରାଜୀ ନବବର୍ଷ 2026 ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସୁଖମୟ ହେଉ ଏବଂ ସମୃଦ୍ଧିମୟ ହେଉ, ଏହା ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରତିବର୍ଷ ଏମିତି ନୂଆ ବର୍ଷ ଆସୁଛି ଏବଂ ନୂଆ ବର୍ଷ ଯାଉଛି, କିନ୍ତୁ ଏଇ ଯେଉଁ ନୂଆ ବର୍ଷ, ନୂଆ ସୂରୁଜ ସମସ୍ତଙ୍କ ମନରେ, ସମସ୍ତଙ୍କ ଦେହରେ ନୂତନ ଶିହରଣ ଜାଗ୍ରତ କରୁ। ସମସ୍ତେ ଦେଶ ସେବାରେ ନିଜକୁ ସାମିଲ କରନ୍ତୁ। କେମିତି ସମସ୍ତେ ଯେତେବେଳେ ତଳ ସ୍ତର ଯେତେ ଯେଉଁ ଲୋକ ଅଛି, ଆମେ ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, ଯିଏ ଯେଉଁ ବୃତ୍ତିରେ ଥାଉ ନା କାହିଁକି, ସେ ବୃତ୍ତିରେ, ସେ ସେବାରେ ଆମେ ଯେମିତି ଦେଶର ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରୁଥିବା ଗୋଟିଏ ବ୍ୟକ୍ତି ପାଇଁ କାମ କରିପାରିବା, ତାହା ହିଁ ହେବ ଆମ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ। କାହିଁକି ନା ଈଶ୍ୱରଙ୍କ ସୃଷ୍ଟିରେ ଆମେ ସମସ୍ତେ ହେଉଛୁ ଅମୃତମୟ ସନ୍ତାନ। ଆମ ସମସ୍ତଙ୍କ ଦେହରେ ଦିବ୍ୟ ଜ୍ଞାନ ଦେଇ ଭଗବାନ ଆମ ସଂସାରରେ ଛାଡ଼ିଛନ୍ତି। ତେଣୁ ଆମେ ସେ ଦିବ୍ୟ ଜ୍ଞାନକୁ ଦିବ୍ୟ ରୂପରେ ପରିପ୍ରକାଶ କରି ଯେମିତି ଅନ୍ୟର ମଙ୍ଗଳ ହୋଇପାରିବ, ଅନ୍ୟର ଉପକାର ହୋଇପାରିବ, ସେ ଦିଗରେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ସୃଷ୍ଟି କରି ଏହି ଆଗାମୀ ନବବର୍ଷ 2026 ସମସ୍ତଙ୍କ ମନରେ ଅପୁରନ୍ତ ଆନନ୍ଦ, ଅପୁରନ୍ତ ଉତ୍ସାହ ଏବଂ ସମସ୍ତଙ୍କ ପାଇଁ କର୍ମ ଦକ୍ଷତା ସୃଷ୍ଟି କରୁ। ସମସ୍ତେ ବଳଶାଳୀ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଏହି କାମନା ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ନିକଟରେ କରିବା।